ଭଲ ଅଛ? ଆଜି ପାଠ ପଢିବା। ସମସ୍ତେ ପାଠ ପଢିବା ନା? ଆମେ ଆଜି ତମେ କୁମ୍ଭମେଳା ଜାଣିଛ? କୁମ୍ଭମେଳା କଣ କରୁଛି? ଆଉ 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 କଣ କରୁଛି କୁମ୍ଭମେଳା? ଆମେ ତାକୁ ନେଇକି ଆଜି ଗୋଟେ ଗୀତ ଶିଖିବା ହେଲା। ସମସ୍ତେ କହିବ କରିବା। କୁମ୍ଭାର ଭାଇ ବୁଲାଏ ଚକ, କୁମ୍ଭାର ଭାଇ ବୁଲାଏ ଚକ, କୁମ୍ଭାର ଭାଇ ବୁଲାଏ ଚକ, କୁମ୍ଭାର ଭାଇ ବୁଲାଏ ଚକ, ଗଡୁଛ କେତେ ହାଣ୍ଡି ଟେକି, ଗଡୁଛ କେତେ ହାଣ୍ଡି ଟେକି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ଟେକି ଗୋଟେ ଦବ କି, ଟେକି ଗୋଟେ ଦବ କି, ଟେକି ଗୋଟେ ଦବ କି, ଟେକି ଗୋଟେ ଦବ କି, କୁମ୍ଭାର ଭାଇ କରିଛ ଶାଳ, କୁମ୍ଭାର ଭାଇ କରିଛ ଶାଳ, କୁମ୍ଭାର ଭାଇ କରିଛ ଶାଳ, କୁମ୍ଭାର ଭାଇ କରିଛ ଶାଳ, ଗମ ଗମ ବହୁଛି ଝାଳ, ଗମ ଗମ ବହୁଛି ଝାଳ, ଗମ ଗମ ବହୁଛି ଝାଳ, ଯାଇ ଯାଇ ପିଟୁଛି ଲୁହା, ଯାଇ ପିଟୁଛି ଲୁହା, ଯାଇ ଯାଇ ପିଟୁଛି ଲୁହା, ଯାଇ ପିଟୁଛି ଲୁହା, ଗଡୁଛ ଗଡି କୋଦାଳ ଦା, ଗଡୁଛ ଗଡି କୋଦାଳ ଦା, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ଦା ଗୋଟେ ଦବ କି, ଦା ଗୋଟେ ଦବ କି, ଦା ଗୋଟେ ଦବ କି, ଦା ଗୋଟେ ଦବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, କୋଦାଳ ଗୋଟେ ଦବ କି, କୋଦାଳ ଗୋଟେ ଦବ କି, କୋଦାଳ ଗୋଟେ ଦବ କି, କୋଦାଳ ଗୋଟେ ଦବ କି, କୁମ୍ଭାର ଭାଇ ବୁଲାଏ ଚକି, କୁମ୍ଭାର ଭାଇ ବୁଲାଏ ଚକି, କୁମ୍ଭାର ଭାଇ ବୁଲାଏ ଚକି, କୁମ୍ଭାର ଭାଇ ବୁଲାଏ ଚକି, ଗଡୁଛ କେତେ ହାଣ୍ଡି ଟେକି, କେତେ ହାଣ୍ଡି ଟେକି, ଗଡୁଛ କେତେ ହାଣ୍ଡି ଟେକି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି, ପଇସା ଗୋଟେ ନବ କି,